ବାହା ହେଇଥିବା ସାଙ୍ଗଟିକୁ ଡିଭୋର୍ସ କାହିଁକି କରିଦେଲେ। ମୁଁ ଜାଣିନଥିଲି ଯେ ସିଏ ବାହା ହେଲା ପରେ ଯାଇକି ଆପଣ ବାହା ହେଇଛନ୍ତି, ସିଏ ସେଟେଲ୍ ହେଇକି ଫରେନ୍ରେ ରହିଲା ପରେ ଆପଣ ବାହା ହେଇଛନ୍ତି। ଏ କଥା ମୋ ଭିତରେ ବି ନଥିଲା। ତ ଏଇ କଥା ମାଧ୍ୟମରେ, ପଡକାଷ୍ଟ ମାଧ୍ୟମରେ ଅନେକଙ୍କ ପାଖକୁ ଏଇ ମେସେଜଟି ଅନ୍ତତଃ ଆସିବ। କିନ୍ତୁ ଖୁସିର କଥା ଯେ ଅର୍ଚ୍ଚିତା ଆପଣଙ୍କୁ ପ୍ରପୋଜ କରିଥିଲେ। ଆପଣ କାନ୍ଦି ପକେଇଲେଣି, ଭାବପ୍ରବଣ ହେଉଛନ୍ତି ଆପଣ। ନା ନା, ମାନେ ଲାଇଫରେ କେବେ କିଏ କାହାକୁ ଏକାଠି ହୁଅନ୍ତିନି ଅଲଗା ହେବା ପାଇଁ। ସମସ୍ତଙ୍କର ଗୋଟେ ୟେସ୍, ମାନେ ସମସ୍ତେ ଏକାଠି ହୁଅନ୍ତି ତାଙ୍କର ଗୋଟେ ସ୍ୱପ୍ନର ସହିତ। କିନ୍ତୁ ଏଇଟା ଗୋଟେ ପ୍ରାକ୍ଟିକାଲ କଥା ଯେ କିଛି ଜାଗାରେ କିଛି ଭୁଲ ହେଇଯାଏ, କିଛି ଜାଗାରେ କିଛି ମନ ମିଶେନି, କିଛି ଜାଗାରେ ଯେଉଁ ସ୍ୱପ୍ନ ଦେଖିଥାଉ ଆମେ, ସେଇ ସ୍ୱପ୍ନ ପାଖାପାଖି ଆମେ ପହଞ୍ଚି ପାରୁନା। ତ ସେଇ କ୍ଷେତ୍ରରେ ଆମେ ଅଲଗା ହବାଟା ଗୋଟେ ପାପ ନୁହେଁ, ବରଂ ସେଇଟା ହଉଛି ଗୋଟେ ସମ୍ମାନ ଯେ ଆମେ ପରସ୍ପରକୁ ଯଦି ଜୀବନକୁ ନଷ୍ଟ କରିବା କିଛି ଜୀବନକୁ ମାନେ ନାହିଁ କୌଣସି ନା। ଅଧିକାର ନାହିଁ। ଅଣନିଶ୍ୱାସୀ ହେଇକି ଜଣେ ଜଣଙ୍କ ସାଙ୍ଗେ ଚଳି ପାରୁନଥିବ କି ତାର ଲାଇଫଷ୍ଟାଇଲ ତାକୁ ଭଲ ଲାଗୁନଥିବ, ତ ସେଇ ଜାଗାରେ ବରଂ ତାକୁ ଫ୍ରି କରିଦେବାଟା ବହୁତ ଭଲ। ମୋର ବହୁତ ସମ୍ମାନ ଅଛି ମୋର, ମାନେ ଯିଏ ୱାଇଫ ଥିଲେ ସୀମା, ସିଏ ଏତେ ଭଲ ଯେ ସିଏ କେବେ ବି କୋଉଠି ବି ଆପଣ ଦେଖିନଥିବେ ତାଙ୍କ ତରଫରୁ କେବେ ବି କିଛି ଆପଣଙ୍କ ଆସିଥିବ। ବିରୋଧରେ ଗୋଟିଏ ପଦ କେବେ କହିବାର କେହି ସେ ମୋ ଉପରେ- ଶୁଣିନାହାନ୍ତି। ମୋ ଉପରେ ତାଙ୍କର ଧାରଣା ଯାହା ବି ଥାଉ, ସେ କେବେ ମୋର ସମ୍ମାନରେ ଆଞ୍ଚ ଆଣିବାକୁ ଦେଇନାହାନ୍ତି ଆଉ ମୁଁ ବି କେବେ ବି ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଦେଇନି।